ନମସ୍କାର। 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। କଥାପଦରେ ମଣିଷ ପଣିଆ ଭୁଲି ଯାଇଛି ମଣିଷ, ଅଶ୍ରାବ୍ୟ ଭାଷା ସହ ମରଣାନ୍ତକ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଉନାହିଁ, ଏପରି ଏକ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ଖରସାହାପୁର ଗ୍ରାମ। ସଂଗୃହୀତ ଖବରରୁ ଖବର ଅନୁଯାୟୀ ଖରସାହାପୁର ଶଙ୍କରପଦା ଗ୍ରାମର ମୁକ୍ତିକାନ୍ତ ମହାଳିକ ନିଜ ବିଲକୁ ଚାଷ କାର୍ଯ୍ୟ କରିବାକୁ ଯାଉଥିବା ବେଳେ ପୂର୍ବ ପ୍ରସ୍ତୁତ ଯୋଜନାରେ ଛକି ବସିଥିବା ସାରଗାଁ ଅଞ୍ଚଳର କିଛି ଯୁବକ ମୁକ୍ତିକାନ୍ତକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଗ୍ରାମବାସୀମାନେ ଗୁରୁତର ଅବସ୍ଥାରେ ମୁକ୍ତିକାନ୍ତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ପଠାଇ ଦେଇଛନ୍ତି।